ଫ୍ରେଣ୍ଡସ୍ କେମିତି ଅଛନ୍ତି ସମସ୍ତେ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ହୋଲିଆ ତ ଦେଖିବେନି, ହୋଲି ଖେଳ ଷ୍ଟାର୍ଟ ହେଇଗଲାଣି। ମୁଁ ଠାକୁର ପୂଜା କରିବାକୁ ଯାଇଥିଲି, ଏବେ ଆସିଲି। ତ ମୋତେ ପ୍ରଥମେ ହଜବେଣ୍ଡ ଲଗେଇ ଦେଲେ ସିନ୍ଦୁର, ତାପରେ ଏବେ ଆମେ ତଳକୁ ଯାଉଛି, ଷ୍ଟାର୍ଟ ହେଇଯିବ ଏବେ। ସବୁବେଳେ ତାଙ୍କଠୁ ହିଁ ଷ୍ଟାର୍ଟ ହୁଏ ମୋର ହୋଲି ଖେଳ, ଯେହେତୁ ଆମର ପରମ୍ପରା ଅଛି। ରାଧା କୃଷ୍ଣଙ୍କର ଆଗ ହୋଲି ଖେଳ ଷ୍ଟାର୍ଟ ହେଇଥିଲା, ତ ଆମେ ସ୍ୱାମୀ ସ୍ତ୍ରୀ ପ୍ରଥମେ ସ୍ୱାମୀ ଲଗେଇଲା ପରେ ମୁଁ ଅନ୍ୟମାନଙ୍କଠୁ ଲଗେଇବି। ତେବେ ମୁଁ ଯାଉଛି, ଆଉ ସମସ୍ତମାନଙ୍କ ସହିତ ଖେଳିବି ହୋଲି। କ'ଣ ହେଉଛି ଏଥର, ଗାଁ ପୁରା ଫୁଲ, ସମସ୍ତେ ଅଛନ୍ତି ଘରେ ଘରେ। ଏଠି ଆମ ଝିଅର ଫଟୋ ସୁଟ୍ ଚାଲିଛି, ଆମ ଝିଅ ଆଜି ବହୁତ ଖୁସି ଅଛି। ଗୁନ୍ଦୁଲୁ, ତୁ ହାପି ହୋଲି କରୁଛୁ, ହାପି ହୋଲି କରୁଛୁ, ହାପି ହୋଲି କରୁଛୁ, ହସୁଛି। ହଁ ହଁ କରୁଛୁ, ମୋ ଝିଅ କହୁଛି ହଁ କରୁଛି। ଆଉ ଦୁଇ ଜଣ ଏଠି ଯାତ୍ରା ଚଲେଇଛନ୍ତି, ଛୁଆ ବହୁତ ଖୁସି। ତାଙ୍କର ତ ପାଣି ହେଲେ ମଜା। ଆଉ ମାରି ଦଉଥିଲୁ ସାରା।
ଆସୁନି दादार टेंट हासुरु आनी की साउंड बॉक्स लगे दी चंदी ये दी जनों करो नाचो चली ଆମକୁ ଆସିକି ବୋଳି ପକେଇଲେ ସମସ୍ତେ କଲେ ଦେଖା ଟିକେ ବୋଳି ପକେଇଲେ ଏକାଥରେ ମାମାଲି ଟିକେ ଦେଖା ତ ରୂପଟା ମାମାଲି କି ଆସି ଦେଇଛନ୍ତି ଏକାଥରେ ମତେ କ'ଣ କରିଛନ୍ତି ମୁଁ ଟିକେ ଦେଖେ ମୁଁ ମତେ କ'ଣ କରିଛନ୍ତି ଦେଖିଲୁ ମୁଁ ତ ଦେଖ ସବୁ ଯୋଉ ଆସିଥିଲେ ଦଳେ ମାଙ୍କୁ ସାନ ମାଙ୍କୁ ସମସ୍ତଙ୍କୁ ବୋଳି ଦେଇ ପଳେଇଲେ ବିଚରା କେବେ ରଙ୍ଗ ଖେଳନ୍ତି ସେ ଦଳେ ସଡନ୍ ଆସିକି ପହଞ୍ଚିଲେ ଆମେ ଜାଣିପାରିଲୁନି ଦେଇଛନ୍ତି ବୋଳି ଆଉ ଆମକୁ କେମିତି କରିଛନ୍ତି ମୁଁ ଟିକେ ଦେଖାଏ ଆମକୁ ଆପଣ ମାନେ ଚିହ୍ନି ପାରୁଛନ୍ତି ଆମେ ହେଲୁ ଗାନ୍ଧିଜୀଙ୍କର ତିନି ମାଙ୍କଡ ଏଠି ବସିଛୁ କଣ କରିବୁ ଆମେ ଆମ ନିଜକୁ କି ଚିହ୍ନି ପାରୁନୁ ମା ତାଙ୍କ ପୁଅକୁ ଚିହ୍ନି ପାଇଲେ ନାହିଁ ଆଜି ଆଜି ଦୁନିଆ କଣ ହାଲୋ ମୋ ପୁଅକୁ କିଏ ଏମିତି କଲ ମାମାଲି ଟିକେ ଲଗେଇବୁ ବେଶୀ ଲଗେଇବୁନି ହାଲୋ ସବୁ କଣ୍ଢେଇକି ଆଣିକି ବୁଡେଇ ସାରିଲେଣି ଭଗବାନ ଆରେ କଣ ଚାଲିଛି ଏଠି କଣ୍ଢେଇ କାଇଁ କରିଦେଲ ଆଜ୍ଞା
happy only. Amo mamali bortoman supana khai boschi tamar to chhadi jaichi sabu wa dant to dekha amo jho aschi dola mandap re dekhia ku radhika kanhei ku amo thakura dola mandap re boschanti eta amo mandir ro thakura dola mandap radhika kanhei thakku ku kandei ke kandei acha ho kali sokal kandhe na bane ଆମ ଦଧିବାମାନଙ୍କ ମନ୍ଦିରକୁ ଆମେ ଆସିଛୁ ଦୋଳ ମଣ୍ଡପରେ ଠାକୁରଙ୍କୁ ଦେଖି ସାରିକି ଦଧିବାମାନଙ୍କ ଦର୍ଶନ କରିକି ଆମେ ଯିବୁ ଆଜି ଆଉ ଘରେ ରୋଷେଇ ନାହିଁ ଆମର ଠାକୁର ବାଡ଼ିରେ ରୋଷେଇ ଚାଲିଛି ପୁରା ଆମର ସାହି ସାରା ଆସିକି ଏଇଠି ହିଁ ଖାଇବୁ ଆମର ଏମିତି ଚାଲିଥିବ ଆହୁରି ଘଣ୍ଟେ ଦୁଇ ଘଣ୍ଟା ସମସ୍ତଙ୍କ ଫେସ୍ ଟିକେ ଦେଖିବ କେତେ ସୁନ୍ଦର ସବୁ ଦିଶୁଛୁ ଏଇଭଳି ଭାବରେ ଆମର ଆଜି ହୋଲି ମସ୍ତି ଚାଲିଛି ରହୁଛୁ ବାଏ ବାଏ ହାପି ହୋଲି ୱାନ୍ସ ଅଗେନ୍ ପୁଣି ଦେଖା ହେବ ଆର ବର୍ଷକୁ